ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ କରିବେ 2025ରେ। ସେଥିପାଇଁ ସିମ୍ପଲି ଇନଷ୍ଟାଗ୍ରାମ ଆପ୍ଲିକେସନକୁ ଓପନ୍ କରିଦିଅନ୍ତୁ। ଦେଖନ୍ତୁ, ମୁଁ ଓପନ୍ କରିଛି। ଫାଷ୍ଟ ଆପଣ ଆପ୍ଲିକେସନକୁ ଅପଡେଟ୍ କରିଦିଅନ୍ତୁ। ଅପଡେଟ୍ କଲେ ଆପଣଙ୍କୁ ନୂଆ ନୂଆ ଅପଡେଟ୍ ମିଳିଯିବ। ସୋ ଆପ୍ଲିକେସନ ଅପଡେଟ୍ କରିଦେବେ, ସିମ୍ପଲି ଓପନ୍ କରିବେ। ଦେଖନ୍ତୁ, ଏମିତି ପେଜ୍ ଓପନ୍ ହେଇଯାଇଛି। ଏଥିରେ ଆମେ କ'ଣ କରିବା? ଆପଣମାନେ ୟୁଜର ନେମ୍ ଦେଇ ଲଗ୍ଇନ୍ କରିପାରିବେ, ଇମେଲ୍ ଆଇଡି ଦେଇ ଲଗ୍ଇନ୍ କରିପାରିବେ, ମୋବାଇଲ ନମ୍ବର ଦେଇ ଲଗ୍ଇନ୍ କରିପାରିବେ ଆଉ ପାସୱାର୍ଡ଼ ଦେଇକି ବି ଆପଣ ଡାଇରେକ୍ଟ ଲଗ୍ଇନ୍ କରିପାରିବେ। ଯଦି ଆପଣଙ୍କର ୟୁଜର ନେମ୍ ମନେ ନାହିଁ, ମୋବାଇଲ ନମ୍ବର ମନେ ନାହିଁ, ଇମେଲ୍ ଆଇଡି ମନେ ନାହିଁ, ତାହେଲେ ଆପଣ କେମିତି ଲଗ୍ଇନ୍ କରିବେ, ଆଜି ମୁଁ ଆପଣଙ୍କୁ କହୁଛି। ସୋ ଆପଣ କ'ଣ କରିବେ? ସିମ୍ପଲି ଏଠି କ୍ଲିକ୍ କରିବେ, ଫରଗେଟ୍ ପାସୱାର୍ଡ଼। ଏଠି ସିମ୍ପଲି କ୍ଲିକ୍ କରିବେ। ଏଠି କ୍ଲିକ୍ କଲା ପରେ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଏମିତି କିଛି ଆସିବ, ତ ଆପଣ ସିମ୍ପଲି do not allow କରିବେ। ଆଉ ଥରେ do not allow କରିଦେବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ଏଥିରେ ଆପଣ ଇମେଲ୍ ଆଇଡି ଦେଇ ସର୍ଚ୍ଚ କରିପାରିବେ, ୟୁଜର ନେମ୍ ଦେଇ ସର୍ଚ୍ଚ କରିପାରିବେ। ଯଦି ଇମେଲ୍ ଆଇଡି, ୟୁଜର ନେମ୍ ମନେ ନାହିଁ, ତାହେଲେ ଆପଣ ମୋବାଇଲ ନମ୍ବର ଦେଇ ସର୍ଚ୍ଚ କରିପାରିବେ। ସୋ ମୁଁ ଏବେ ମୋବାଇଲ ନମ୍ବର ଦେଇ ସର୍ଚ୍ଚ କରୁଛି ଯେ ମୋ ମୋବାଇଲ ନମ୍ବରରେ କେତେଟା ଇନଷ୍ଟାଗ୍ରାମ ଆଇଡି କ୍ରିଏଟ୍ ହେଇଛି, ସେଇଟା ମୁଁ ଏବେ ଲଗ୍ଇନ୍ କରିବି। ସୋ ମୁଁ ମୋବାଇଲ ନମ୍ବରରେ ଆକାଉଣ୍ଟକୁ ଲଗ୍ଇନ୍ କରି ଆପଣଙ୍କୁ ଦେଖାଉଛି। Simply search by mobile number instant ଉପରେ କ୍ଲିକ୍ କରିବେ। ଏଠି କ୍ଲିକ୍ କରିଦେବେ। ତାପରେ ସିମ୍ପଲି ମୋବାଇଲ ନମ୍ବରଟା ଦେଇଦେବେ। ଏଠି ଦେଖନ୍ତୁ, ମୁଁ ମୋବାଇଲ ନମ୍ବର ଦେଇଦେଇଛି। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବେ। ତାପରେ ଏମିତି ପେଜ୍ ଓପନ୍ ହେଇଯିବ। ତାପରେ ଆପଣ ସିମ୍ପଲି ଟ୍ରାଏ ଆନଦର we ଉପରେ କ୍ଲିକ୍ କରିବେ। ତାପରେ ଆପଣ ସି ମୋର୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କ ଆକାଉଣ୍ଟରେ ଇମେଲ୍ ଆଇଡି ଆଡ୍ ଥିବ, ତ ଇମେଲ୍ ଆଇଡିରେ ଗୋଟେ ଲିଙ୍କ ମଗେଇ ପାରିବେ ବା କୋଡ୍ ମଗେଇ ପାରିବେ। ନହେଲେ ଆପଣ SMS ଥ୍ରୁରେ ବି କୋଡ୍ ବା ଲିଙ୍କ ମଗେଇ ପାରିବେ। ସୋ ମୁଁ SMS ଥ୍ରୁରେ ମଗେଇ ଦେଉଛି, ସେଇଟା ବହୁତ ଇଜି। SMS ଥ୍ରୁରେ ଆମେ ମଗେଇଦେବା। ସୋ ମୁଁ SMS ଥ୍ରୁରେ କୋଡ୍ଟା ବା ଲିଙ୍କ ମଗେଇ ଦେଉଛି। ସିମ୍ପଲି ଏଠି ସିଲେକ୍ଟ କରିବା। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବେ। ଫ୍ରେଣ୍ଡସ୍, ଗୋଟେ ଏରର ଆସିଲା, ତ ମୁଁ ଇମେଲ୍ ଆଇଡିରେ ମଗଉଛି। ସିମ୍ପଲି ଏଠି କ୍ଲିକ୍ କରିବା, ସିଲେକ୍ଟ କରିବେ ଇମେଲକୁ। ଇମେଲ୍ ସିଲେକ୍ଟ କରିଦେବେ, ତାପରେ କଣ୍ଟିନ୍ୟୁ କରିଦେବା। ମୋବାଇଲ ନମ୍ବର ଯଦି ନ ଆସେ କୋଡ୍, ତାହେଲେ ଆପଣ ଇମେଲ୍ ଆଇଡିରେ ମଗେଇ ପାରିବେ। ଦେଖନ୍ତୁ, ଏବେ ଆମେ ଇମେଲ୍ ଚେକ୍ କରିବା। ଦେଖନ୍ତୁ, ଫାଷ୍ଟ ଅଛି ଏସ୍, ଫାଷ୍ଟରେ ଏସ୍ ଅଛି, ଲାଷ୍ଟରେ 0 ଅଛି। ସେଇ ଇମେଲ୍ ଆଇଡିକୁ ଚେକ୍ କରିବା। ସିମ୍ପଲି ବ୍ୟାକ୍ କରିବେ, ଜିମେଲ୍ ଆପ୍ଲିକେସନକୁ ଓପନ୍ କରିବେ। ତାପରେ ଆପଣ ଏଠି କ୍ଲିକ୍ କରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଇନଷ୍ଟାଗ୍ରାମ ତରଫରୁ ଗୋଟେ ମେଲ୍ ଆସିଛି। ୟାର ଉପରେ କ୍ଲିକ୍ କରିବା। ତାପରେ ରିସେଟ୍ your password, ୟାର ଉପରେ କ୍ଲିକ୍ କରିବେ। ତାପରେ ସିମ୍ପଲି ସେଭ୍ ଉପରେ କ୍ଲିକ୍ କରିଦେବେ। ତାପରେ ଆପଣଙ୍କ ଆକାଉଣ୍ଟ ଲଗ୍ଇନ୍ ହେଇଯିବ। ତାପରେ ଏମିତି ଅପସନ୍ ପଳେଇ ଆସିବ ପାସୱାର୍ଡ଼ ରଖିବା ପାଇଁ, ତ ଆପଣ ସିମ୍ପଲି ଗୋଟେ ପାସୱାର୍ଡ଼ ରଖିଦେବେ। ସୋ ମୁଁ ଗୋଟେ ପାସୱାର୍ଡ଼ଟା ରଖିଦେଉଛି। ଦେଖନ୍ତୁ, ମୁଁ ପାସୱାର୍ଡ଼ ରଖିଦେଲି। ତାପରେ ସିମ୍ପଲି କଣ୍ଟିନ୍ୟୁ କରିଦେବା। ଏମିତି ଆପଣ ଆପଣଙ୍କ ପୁରୁଣା ଇନଷ୍ଟାଗ୍ରାମ ଆଇଡିକୁ ଲଗ୍ଇନ୍ କରିପାରିବେ। ସୋ ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thanks for watching, friends.